ଦେଖ ମୋର ହାତ ଖଣ୍ଡିଆ ହେଇଛି ସେସବୁ ଜିନିଷ ଆଇଛି ଏରା ସବୁ ବହୁତ ଦେଖୁନାହାନ୍ତି କିନ୍ତୁ ଦାଗ ହେଇଛି ତ। ଆଚାର ଆଣିଲେନି କି ରେ ସୁନ୍ଦରୀ ସୁନ୍ଦରୀ ମାମାମି ସୁନ୍ଦରୀ ସୁନ୍ଦରୀ। ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ଟୁ ଆନାଦର ବ୍ଲଗ୍। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମ୍ ଆସିବା ଖାଇକି 9ଟା ହେଲାଇ ଆଉ ବର୍ତ୍ତମାନ ସୁନ୍ଦରିଆ ସୁନ୍ଦରିଆ ଖରାରେ ମୋ ସୁନ୍ଦରିଆ ବୋଉ ବର୍ତ୍ତମାନ ବାସନ ମାଜୁଛି। ଆଉ କ'ଣ ମୋ ସୁନ୍ଦରିଆ ବୋଉ ବର୍ତ୍ତମାନ ବାସନ ମାଜୁଛି ଆଉ ବର୍ତ୍ତମାନ ସୁନ୍ଦରିଆ ଖରା ହେଉଛି ଆଉ ତା ସହିତ ଆମର ହାତ ଏଠି କଟି ଯାଇଛି ଏଠି ଦେଖୁନୁ ଏଇ ପା ବାଜିଗଲା ବାଉଁଶ କଣି ଗୌରା ଆଇଲା ତ ଏଠି ମୋର ବାଉଁଶ କଣି ବାଜିକି ଖଣ୍ଡିଆ ହେଇଯାଇଛି। ମୁଁ ଯାଇଥିଲି କୁଆଡ଼େ ଯେଉଁ କେଉଁଦିନ ଯାଉ ହଉ ଗର୍ଭଣା ସଂକ୍ରାନ୍ତି ସେ ଘରେ ଆଉ କୋଉଦିନ ଗୋଟେ ମୂଷା ମରି ଯାଇଛି ଯେ ଗନ୍ଧଉଛି ପୁଣି କାଲି ଗୋଟେ ନେଇ ଫୋପାଡ଼ିଛି ଟିକେ ଲାଇଟ୍ ମାରିକି ଦେଖିଲୁ। ଓଟା କୋଉ ସଂକ୍ରାନ୍ତି? ତୁଳା ସଂକ୍ରାନ୍ତି ଯୋଉ ଆସୁଛି ବିଲ ମାନଙ୍କରେ କ'ଣ ହବ ଯାଉ ହୁଏ ତ ଯାଉ ହୁଏ ଯୋଉ ମୁଁ ଯାଇଥିଲି ଆଣିବାକୁ ଜାଳ ଯୋଉ ରୋଷେଇ ହବ ଜାଳ ଆଣିବାକୁ ଯାଇଥିଲି ତ ସେଇଥିପାଇଁ ମୋ ହାତଟା ଏଠି ବାଜିକି କଟି ଯାଇଛି। ତ ଆଉ ଆମ ଝୁମୁରି ପାଖକୁ ଟିକେ ଯିବା। ବର୍ତ୍ତମାନ ଖାଇ ପିଇକି ତ ପଳେଇଥିଲି ଆଉ କିଛି କାମ ନାହିଁ। ବୋଉ ଭାଇ ବର୍ତ୍ତମାନ ପଳେଇଲେ କାମକୁ ଆଉ ବୋଉ ଆମର ଆସୁଛନ୍ତି କ'ଣ କାମ ନାହିଁ ମିସ୍ତ୍ରୀ ଆଇଲେ କାମ କରିବୁନି। ହଁ ହଁ ଆମର କାମ ବର୍ତ୍ତମାନ ଆସିକି ନା କେଉଁ ମିସ୍ତ୍ରୀ ସେଠି ଏ ଯେଉଁ ପାଇପ୍ ଫାଇପ୍ ବସିବା ପାଇଁ ପ୍ୟାନ୍ ଫ୍ୟାନ୍ ଯେଉଁ बैठेंगे उसमें बैठने के लिए वो जड़े आसी से बस जड़े आसी पाइप मिस्त्री आसवे फिटिंग फिटिंग करने सी केतु आसे के जानी फोन तो करना भाई जान थो केतु आसी तो सी आसवे पाइप फाइप जो बस्ता थी आ बाकी दुआरे आमर थी कौन प्यान फैन प्यान आ तार कौन कि जिनस आमर पुराणा गुड़ा थी तो गड़ धुआ धुई कर थोड़ा धुआ हम ଆଉ ଗୋଟେ ଭାଇ କୋଉଠି ଥୋଇଛି ମୋ ଭାଇ କୋଉଠି ଥୋଇଲା କିଲୋ ଆଉ ଗୋଟେ ପାନ ହଁ ତ ଆଉ ଗୋଟେ ଧୁଆ ହେଇକି ସେପଟେ ଥୁଆ ଚାଲେ ତ ସେ ମିସ୍ତ୍ରୀ ଆସିଲେ ଆଜି ବସେଇବେ ତ ଆସିବେ ବୋଲି କହିଛନ୍ତି। ତ କଣ୍ଟିନ୍ୟୁ କରିଥାନ୍ତୁ ବ୍ଲଗ୍ଟାକୁ। ତ ମୁଁ ବର୍ତ୍ତମାନ ଟିକେ ଦାଢ଼ିଟା ମାରିଦେ ଦାଢ଼ିଟା ବର୍ତ୍ତମାନ ବେଶୀ ହେଇଗଲା ଦାଢ଼ି ଗୁରା ତ ମୁଁ ଏଇ ଦାଢ଼ିଟା ମାରିଦେଇକି ମେସିନ୍ଟା ଏଠି ଗୋଟେ ଭାଇ ଥୋଇଛି ଉପରେ ଥୁଆଯାଇଛି ମେସିନ୍ ତ ମେସିନ୍ରେ ମୁଁ ଟିକେ ଦାଢ଼ିଟା ମାରିଦିଏ ବେଶୀ ହେଇଗଲା ତ ଏଇଟା ଦେଖୁନ କେତେ ବେଶୀ ହେଇଗଲା ଅବଶ୍ୟ ଦାଢ଼ି ଅଛି ବୋଲି ଯେଉଁ ମୁହଁରେ ବ୍ରଣ ଅଛି ଜଣାପଡ଼ୁନି କିନ୍ତୁ ଟିକେ ମାରିଦେବା ଦାଢ଼ି ହେଲେ ଭଲ ଲାଗୁନି। ଓକେ ମୁଁ ମାରିଦିଏ। ତ ବର୍ତ୍ତମାନ ଦାଢ଼ି କାଟିଦେଲି ଆଉ ଦାଢ଼ି କାଟିକି ପୁରା ଚିକଣିଆ ହେଇଗଲି ଆଉ ଦାଢ଼ି ଗୁଡ଼ା ଥିଲା ଯେ ଅବାଗିଆ ଲାଗୁଥିଲା ବର୍ତ୍ତମାନ ଦାଢ଼ି କାଟିଦେଲି ମେସିନ୍ ଏଠି ଥୁଆ ହେଇଛି ଆଉ ମୋ ଦର୍ପଣ ଥୁଆ ହେଇଛି ଏଇଥିରେ ବର୍ତ୍ତମାନ ମାନେ ଦାଢ଼ି କାଟିଦେଲି ନିଜ ହାତରେ ଆଉ କେମିତି ଲାଗୁଛି କହିବେ ଚିକେନା ହଉ ହଉ ମୁଁ ଯାଇଛି ଗାଧେଇ ପଡ଼ିକି ଫ୍ରେଶ୍ ଫ୍ରାଶ୍ ହେଇକି ତାପରେ ସେ ଯଦି ମିସ୍ତ୍ରୀ ଆସିବେ ତାଙ୍କ ହାତରେ କାମ ହେବ ଆଉ ଧୁଆ ଧୁଇ ହଁ ଧୁଆ ଆଉ ବୋଉ ବର୍ତ୍ତମାନ ଏଠି ମୋର ମଞ୍ଜା କାଟୁଛି ମଞ୍ଜା ତରକାରୀ ବୋଉ ହେବ। ଓକେ କୋବି ଟିକେ ମଞ୍ଜା ଟିକେ ସାରୁ ଟିକେ ଆଳୁ ଟିକେ ଟମାଟୋ ପକେଇକି ରାନ୍ଧିଦେବୁ ଆଉ ତ ବର୍ତ୍ତମାନ ଝାଳ ଦେହରେ ପ୍ରବଳ ବାହାରିଲାଣି ମୁଁ ଯିବି ଗାଧେଇବି। ତ ବର୍ତ୍ତମାନ ମୋର ଗାଧୁଆ ସରିଗଲା ଆଉ ମୁଁ ବର୍ତ୍ତମାନ ଆସିକି ଠିଆ ହେଇଛି କେଉଁଠି ନା ଆମର ବାରିପଟେ ଆମର ଯେଉଁ ଲାଟ୍ରିନ୍ ଅଛି କାଲି ଯେଉଁ ଘର ହେଉଥିଲି ତ ଏଇପଟେ ଆସିକି ଠିଆ ହେଇଛି। ତ ଏବେ ଯାଇ କାମ କିଛି କମ୍ପ୍ଲିଟ୍ ହେଇନି ମାନେ କମ୍ପ୍ଲିଟ୍ ହେଲେ ୱାଲ୍ଟା ଖାଲି ଉଠିଯାଇଛି ଆଉ ବାକି ସେଟା ସବୁ ଜିନିଷ ଭଲ ଜିନିଷ ଗୁଡ଼ା ଏଠି ଥୁଆ ହେଇଛି ସେ ଜିନିଷ ତ ସେସବୁ ଜିନିଷ ଆଇଛି ଏରା ସବୁ ବହୁତ ଦେଖୁନାହାନ୍ତି କିନ୍ତୁ ଦାଗ ହେଇଛି ତ ଏରା ସବୁ ଥିଲା ଆମର କେଉଁଠି ଆମର ଏପଟେ ମଞ୍ଚା ହାଟ ଆମର ଯେଉଁ ଅଛି ତ ସେ ମଞ୍ଚା ହାଟରେ ଥିଲା ତ ସେଇଗୁଡ଼ା ଥୋଇକି ସବୁ ଦାଗ ହେଇଯାଇଛି ବର୍ତ୍ତମାନ ତାକୁ ଧୁଆଧୁଇ କରିଦେଲି ଧୁଆଧୁଇ କରିକି ବର୍ତ୍ତମାନ ଗାଧେଇ ପଳେଇଲି ବାରିପଟର କିଛି କାମ କିଛି ଏତିକି ହେଇଛି ଏମିତି କାମ ହେଇଛି ଆଉ ଦେଖିଦିଅନ୍ତୁ ପୁରା ଲୁକ୍ଟା
ଏଇ କାନ୍ଥଟା କାଲି ହେଇଛି। ତ ଏଇ କାନ୍ଥ ନଥିଲା, ଏଇ 3ଟା କାନ୍ଥ ଅଧା ଅଧା ଉଠିଥିଲା। ତ ଏଠୁ ଅଧା ଉଠିଛି, ଏଠୁ ଅଧା ଉଠିଛି, ଏଇଟା ପୁରା ଇଏ ଉଠିଛି ଆଉ ପିଲର ହେଇଯାଇଛି ବାକି ଆଉ ଇଟାରେ ଆଉ। ତ ଏପଟେ ଆମର ରୁମ୍ର ସାଇଜ୍ଟା କିଛି ଏମିତି, ଏଠିକି ଏଡ଼ିକି ହେଇଛି ଆମର। ବେଶୀ ବଡ଼ ହେଇନି, ବେଶୀ ଛୋଟ ବି ହେଇନି, ଆଉ ଏପଟ ବି ସେଇ ଟାଇପ୍ର, ବେଶୀ ବଡ଼ ବି ବେଶୀ ଛୋଟ ବି ହେଇନି। ଏପଟୁ ଦେଖାଗଲେ ମସ୍ତ ଲାଗୁଛି। ତ ବର୍ତ୍ତମାନ ଏତିକି କାମ ସବୁ ହେଇଛି, ଆଉ କାଲି ହବ। ଏଇଟା ବାକି ବଳିଛି। ଆଉ ଆମର ତ ମାନେ ଲାଟ୍ରିନ୍ ବାଥରୁମ୍ ଗୋଟେ ଜାଗାରେ ହିଁ ହେବ, ମାନେ ସେ ଘରେ ବି ଲାଟ୍ରିନ୍ ବାଥରୁମ୍ ହେବ, ଏ ଘରେ ବି ଲାଟ୍ରିନ୍ ବାଥରୁମ୍ ହେବ, ଏ ଘରେ ବି ଲାଟ୍ରିନ୍ ବାଥରୁମ୍ ହେବ, ସେ ଘରେ ବି ଲାଟ୍ରିନ୍ ବାଥରୁମ୍ ହେବ। ଆଉ ବାକି ଆଡ଼ଜଷ୍ଟ ପଡ଼ିବ ବୋଲି ଡାଉନ୍ ହେଇଯାଇଛି, ଆଉ ଡାଉନ୍ ହେଇ ଏମିତି ଯାଇଛି, କିନ୍ତୁ ମସ୍ତ ବଡ଼ ବଡ଼ ହେଇଛି, ବେଶୀ ଛୋଟ ବି ହେଇନି ପୁରା। ତ ଆଗକୁ ଖାଲି ଏମିତି ହେଇଯାଇଛି, ପଇସା ପତ୍ର ହେଲେ ବାହୁରା ବାଗେଇକି ହେବ। ତ ଏବେ ଆମେ ଚଳିବା ପାଇଁ ଖାଲି ଏମିତି କରିବା କଥା, ତ ଟିକେ କଷ୍ଟରେ ଏମିତି ଖାଲି କରିଦେବା କଥା। ଯେତେବେଳେ ହେବ ପୁରା ବାଗେଇକି ହେବ। ତ ଏବେଠୁ ଖାଲି ଲେବୁଲ୍ ଠିଆ କରାହେଇଛି ଆଉ, ଲେବୁଲ୍ ଠିଆ କରାହେଇଛି। ତ ଯେତେବେଳେ ହେବ ବାଗେଇକି ହେବ, ଆଉ ହେବ ଆଉ। ଏଇଟା ଆମର କିଛି ହଲ୍ ଫଲ୍, ତ ହଲ୍, ଏଇଟା ଗୋଟେ ହଲ୍ ଟାଇପ୍ର ହେବ। ମସ୍ତ ଜାଗା ହେଇଛି କିନ୍ତୁ ହଲ୍ଟା ହେବାକୁ। ଏଠି ରୋଷେଇ ଫୋଷେଇ ସବୁ ହେବ, ତାକୁ କରାହେବ ତ ସେଇ ଇଏରେ। କାହିଁକିନା କେଡ଼େ ବଡ଼ ଜାଗା ଦେଖୁନାହାନ୍ତି, ସେପଟ ଏତିକ ଛାଡ଼ିଦେଲେ ଆଉ ଏତିକ ଜାଗା ଅଛି, ଏତିକ ଜାଗା ଆହୁରି ଅଛି। ତ ଏପଟେ ହଲ୍ ଫଲ୍ ହେବ ବୋଲି ଏଠି ଜାଗା ଫାଗା ଟିକେ ହେବ। ତ ଏରା ସବୁ ହେଲା ବେଳକୁ ବହୁତ ବର୍ଷର କଥା। ଏଇନା ନୁହଁ, ଏଇନା ଖାଲି ଲାଟ୍ରିନ୍ ଘରଟାକୁ ଏତିକି ହେଇଯିବ ଆଡ଼ଜଷ୍ଟ କରିକି, ଆଉ ସବୁ ହେଇକି ଲାଟ୍ରିନ୍ ଘରଟା କେବଳ ସେତିକି ହିଁ ହେବ। ଖାଲି ତା ଜିନିଷ ସବୁ ଲଗେଇ ଦେଇକି, ତା ଯେତିକ ସାମାନ ଯେଉଁ ଯେତିକି ଆଇଛି ତାକୁ ସବୁ ଲଗେଇ ଦେଇକି ସେତିକି ହେବ। ଆଉ କଲର୍ ଫଲର୍ ଯଦି ହେବା, ପ୍ଲାଷ୍ଟରକୁ କଲର୍ ଫଲର୍ ଯଦି ହେବ। ଆଉ ଏଇ ଆଜବେଷ୍ଟ ତ ଖାଲି ପଡ଼ିବ ଆଉ ସେଠି ଘରେ ପୁରା ଯେଉଁ ଟାଇପ୍ର ଚାହୁଁଛି ସେଇ ଟାଇପ୍ର କଲାବେଳକୁ ଆହୁରି 3 ବର୍ଷ ଯିବ, ଯାଇକି ପଇସା ମାନି ହେଲେ ଯାଇକି ହେବ। ଆଉ ଚାଲିଛି ଆଉ। ଦେଖ ମୋର ହାତ ଖଣ୍ଡିଆ ହେଇଛି, କେତେ ବଡ଼ ଦାଗ ପଡ଼ିଛି। ଗୋଟେ କୋଟେ ଭିଡ଼ିଲା ବେଳକୁ ବାଜି ଯାଇଛି, ମୁଁ ଆଉ ଦେଖିନି। ମୁଁ ପଛରେ ଦେଖିଲି, ମୁଁ କହିଲି କ'ଣ କିରେ ରକ୍ତ ବାହାରୁଛି। ଦେଖିଲା ବେଳକୁ ହାତ ଚିରି ହେଇଯାଇଛି, ଏଇଠୁ ପୁରା ଲମ୍ବିଛି ଏଇ ଯାଏଁ, ପୁରା ବଢ଼ିଆ ଦେଖାଯାଉଛି କିନ୍ତୁ। ଆଉ ବୋଉର ମୋର ଏଠି ମଞ୍ଜ ତରକାରୀ ବଇଛି, ସରି ମଞ୍ଜା ତରକାରୀ, କଦଳୀ ଯେଉଁ କଦଳୀ, ସେ କଦଳୀର ମଞ୍ଜା, ତା ଭିତରୁ ଯେଉଁ ବାହାରୁଛି ସେ ମଞ୍ଜାର ତରକାରୀ ଏଠି ବର୍ତ୍ତମାନ ରୋଷେଇ ହେଉଛି। କ'ଣ କହୁଛ ଜେଜେ, କ'ଣ ଡାକୁଛ କୁହ ମୋତେ ଏଥର। ଛୁଞ୍ଚିଟା ଗଳେଇ ଦେବି? ତୁମେ ତ ମୋତେ ଖାଲି ସେଇ ଡ୍ୟୁଟି ରଖିଛ, ଆଉ ପଇସା ଦେଉନ? ପଇସା ଦେଲେ ସିନା ଛୁଞ୍ଚି ଗଳିବି। ତମେ ସିନା ମୋତେ ଦେବ, ମୁଁ ଏତେ ପରିଶ୍ରମ କରିକି ତୁମକୁ ଗଳେଇକି ଦେଉଛି। ପରିଶ୍ରମ ତ ସେଥିରେ ଗଳେଇ ଦେଲୁ, ପରିଶ୍ରମ ହେଇଗଲା। ନାଇଁ ନହେଲେ ନ କରେ ମୁଁ ପିଲାଙ୍କୁ କହି କରିବି କ'ଣ? ହଉ। ବର୍ତ୍ତମାନ ମୋର ବଢ଼ା ହେଇଗଲା ଖାଇବା। ବର୍ତ୍ତମାନ ଖାଇବା ଆଇଲା ହାରି, ବୋଉ ବର୍ତ୍ତମାନ ଦେଖୁନ ମୋତେ ଉଣ୍ଡୁନି, ଖାଇଦେଲା। ନା ଟିକେ ଉଣ୍ଡିଆ କଥା ନାହିଁ, ପୁଅଟା ଠିଆ ହେଇଛି, ମୁଁ ଖାଇଦେବି। ତ ବର୍ତ୍ତମାନ ବଢ଼ା ହେଇଗଲା ଖାଇବା, ଭାତ, ମଞ୍ଜ ତରକାରୀ, ଆଳୁ ଭଜା, ଆଉ ଏଇଟା କ'ଣ? ଦୁଇଟାକ ମଞ୍ଜ ତରକାରୀ? ଓ ଏଇଟା କୋବି ତରକାରୀ, ଏଇଟା ମଞ୍ଜ ତରକାରୀ। କୋବି ତରକାରୀ କେତେ ଧଳା ଦେଖାଯାଉଛି, ତ କଳା। ଓହୋ, ତ ମଞ୍ଜାରେ କୋବି ତରକାରୀ ପକେଇକି କୋବି ହେଇଛି। ଆଉ ସିଏ ଏଇଟା ବୋଧେ ମିଲି ଦେଇଛି ବୋଧେ, ଏଇଟା ହଁ ଜଣାପଡ଼ୁଛି ତା ଉପରୁ। ଆଉ ଭାତ ଭଜା, ଆଉ ତ ଏତିକି ହେଇଛି। ମୁଁ ଆଉ ଖାଇଦିଏ, ଚାଲ।
ଆଚାର ଆଣିଲୁନି କି ଭାଇଆ ଆଚାର ଆଣିଲେନି କି ରେ ଆଚାର ଡବାଟା ଆଣିବି କିରି ଆଚାର ଦାଦା କହୁଛି ଆଚାର ଡବାଟା ଆଣିବି କିରି ହଁ ଡବାଟା ହଁ ହୁଁ? ଆନୁ ସୁନ୍ଦରୀ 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 ମାମାମି ସୁନ୍ଦରୀ ସୁନ୍ଦରୀ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଗୋଟେ କରିଦେବେ ଆଉ ବର୍ତ୍ତମାନ ମୁଁ ଏଠି ଭିଡ଼ିଓଟି ରଖୁଛି ବାଏ ବାଏ ଟାଟା ସି ୟୁ